नमस्कार, मैं बाबूश्याम। No, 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 no. ମୁଁ ଜାଣିଛି ମୋର ଭାଇରାଲ ଭିଡିଓ ଦେଖିକି ଆପଣମାନେ ବହୁତ ଏନ୍ଜୟ କରୁଥିବେ। କିନ୍ତୁ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି, रुको जरा, सबर करो। बोला धक्का बुक्की नहीं करने का, आराम से लेने का। हाँ, ମୁଁ ଚେନ୍ନାଇ ଆସିଥିଲି ଉତ୍କଳ ଦିବସ ପାଳିବା ପାଇଁ। मस्त जोक मारा रे या हंस रे हलकट हंस ଏଠିକା ଓଡ଼ିଆ ଆସୋସିଏସନ ପାଇଁ, ଯୋଉଥିରେ ପ୍ରକୃତି ମିଶ୍ର ବି ଇନଭାଇଟେଡ ହେଇଥିଲେ। ମୁଁ ଏଠିକି ଆସିଥିଲି ମୋ ପିକ୍ଚର ପ୍ରମୋସନ ପାଇଁ। ଆଉ ଗୋଟେ ନୂଆ ପିକ୍ଚର ଆନାଉନ୍ସ କରିବା ପାଇଁ ତାଙ୍କ ସାଙ୍ଗରେ। No, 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 no. ମୁଁ ଜାଣିନଥିଲି ଯେ ମୋ ଘରେ ଏତେ ଅସୁବିଧା ଚାଲିଛି ବୋଲି। मस्त जोक मारा रे या हंस रे हलकट हंस ତ ମୁଁ ଏଇନା କହୁଛି ଯେ ଯଦି ଏତେ ଅସୁବିଧା ଅଛି No, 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 no. ମୁଁ ସେ ପିକ୍ଚରଟି ବି କରିବିନି ଏବଂ ତାଙ୍କ ସାଙ୍ଗରେ ବି ସିନେମା କରିବିନି। ଆଉ ଦରକାର ପଡ଼ିଲେ No, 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 no. କୌଣସି ହିରୋଇନ ମାନଙ୍କ ସାଙ୍ଗରେ କାମ କରିବି ନାହିଁ। ଧନ୍ୟବାଦ। ଜୟ खत्म बाय बाय टाटा गुड बाय गया